পাদুল ছাড় যা ভাঙ যা আরে ভাঙ যা পাদুল ছাড় মেন পাদুল যা পড়ে যা ভাঙবো আরে ভাই বড় Naik kuliah. Kuliah. Alam ko, sandal ko, tingnan mo. Mo na ko kanya. Sakay. Dire. Tapi ano to kan? Gaya na laban ni pala. Ay, ay, ay. ବେତାଳ ପଶିଲେ ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ 52 କୋଟି ଭଣ୍ଡାର ଆଣିଲେ ବୁହାଇ ରାତ୍ରଶଳ ଗୋଡ଼ି ଯାକେ ବେତାଳ ଯେ ତହିଁ କୁଲାରୁ ଛାଞ୍ଚୁଣି ଯାଏ ସବୁ ନେଲେ ବୋହି ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ ତୁମେ ଆଜି ପୁତ୍ର ପଣ କରିଲ ବୋଇଲେ ପ୍ରଶଂସା କରିଣ ମାଏ ବଚନ ଯେ କହି ସବୁ ଦ୍ରବ୍ୟ ଆଣିଲ ତର Ada apa yang